ଆମ ମନ ମଧ୍ୟରେ ସଦା ସର୍ବଦା କିଛି କୁପ୍ରକୃତି ଆସିଥାଏ। ଯେମିତି ରାମଚରିତ ମାନସରେ କୁହାଗଲା, ମାନହି ନେହି ମାତୁ ପିତୁ ଦେବା, ମାନ ନେହି ଗୁରୁ ଦେବା, ଜିନିକେ ଆଚରଣ ଇହ ଭବାନୀ, ସବ ନିଶିଚର ଇହ ଜାନି। ଯେଉଁମାନେ ବାପା ମାଙ୍କୁ ମାନନ୍ତି ନାହିଁ, ଗୁରୁଙ୍କୁ ମାନନ୍ତି ନାହିଁ, ଆମର ଗ୍ରନ୍ଥକୁ ମାନନ୍ତି ନାହିଁ, ଏଇଭଳିଆ ଯେଉଁମାନଙ୍କର ଆଚରଣ, ସେମାନେ ସବୁ ନିଶିଚର ଅର୍ଥାତ ଆସୁରିକ ପ୍ରକୃତିରେ ସେମାନେ ବଶବର୍ତ୍ତୀ ହୁଅନ୍ତି। ଏଇ ଯୋଉ ଦୁର୍ଗା ପୂଜା ହେଉଛି, ଏ ଦୁର୍ଗା ପୂଜା ଆମର ପ୍ରତ୍ୟେକ ହିନ୍ଦୁ ମାନଙ୍କର ଯେଉଁ ଉତ୍ସବ ହୁଏ, ତାର କିଛି ସାଙ୍କେତିକ ମାନେ ସଂକେତ ରହିଥାଏ। ଯେମିତି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ପାଖରେ ଚାରିଟା ପାର୍ଶ୍ୱ ଦେବତା ଅଛନ୍ତି। ଗଣେଶ ଯେମିତି ଅଛନ୍ତି, ଯିଏକି ବିବେକର ଦେବତା, ଆଉ କାର୍ତ୍ତିକ ଅଛନ୍ତି ବ୍ରହ୍ମଚର୍ଯ୍ୟର ଦେବତା, ମା ଲକ୍ଷ୍ମୀ ଅଛନ୍ତି ଧନର ଦେବୀ, ମା ସରସ୍ୱତୀ ଅଛନ୍ତି ଦେବୀ, ଆଉ ମା ଦୁର୍ଗା ହେଉଛନ୍ତି ଶକ୍ତିର ମାନେ ପ୍ରତୀକ। ଏଇସବୁ ପଞ୍ଚଶକ୍ତି ମିଶିଗଲା ପରେ ସାମୂହିକ ଶକ୍ତିରେ ତାର ଫଳସ୍ୱରୂପ ମହିଷାସୁର ଭଳି ଅସୁର ଶକ୍ତି ବିନାଶ କରିବା ପାଇଁ ତାଙ୍କର ଆବିର୍ଭୂତ ହେଇଥାଏ। ଆମେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଆମେ ମିଶିଛୁ, ଆମେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରାଷ୍ଟ୍ରୀୟ ସଂଘର ସଂସ୍ଥାପକ ହେଉଛନ୍ତି ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡେଗୁଆର, ଯିଏକି 1889 ମସିହା